Dear students, Amaze the air pollution, a hidden menace, part 2 alochana kariba. Bishoyti ku clearly bujhiya pai sabu jagare ki picturization karaichi. Ten mu bhabuchi bishoyti ku sampurna rupe picture madhyamare bujhiyabo ebong eka clear concept bi pai hobo. କିଛି ବି ଅସୁବିଧା ରହିବନି। ଏବେ ଆମେ ବିଷୟକୁ ଆଲୋଚନା କରିବା। ଆନାଦର କନ୍ସର୍ନ ଇଜ୍ ଏସିଡ୍ ରେନ୍। ଏ ପୂର୍ବରୁ ତ ଆମର ପାର୍ଟ ୱାନ୍ ସରିଛି। ଯଦି ଆପଣ ପାର୍ଟ ୱାନ୍ ଦେଖିନାହାନ୍ତି ପାର୍ଟ ୱାନ୍ ଦେଖିଦେବେ। ଏଇଟା ହେଉଛି ପାର୍ଟ ଟୁ। ଆନାଦର କନ୍ସର୍ନ ଇଜ୍ ଏସିଡ୍ ରେନ୍। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏସିଡ୍ ରେନ୍। ଆଚ୍ଛା, ଏସିଡ୍ ରେନ୍ କ'ଣ? ଦେଖନ୍ତୁ, ଏଇ ଚିତ୍ରରୁ ବି ତୁମେ ଏସିଡ୍ ରେନ୍ ଜାଣିପାରିବ। ଏଇଟା ଦେଖ, ଏଇ H2S4 ସାଇନ୍ସରେ ଆମେ ପଢ଼ୁଛନ୍ତି, ଏଇଟା ସଲଫୁରିକ୍ ଏସିଡ୍, ଏଇଟା ହେଉଛି ନାଇଟ୍ରିକ୍ ଏସିଡ୍। ଆଚ୍ଛା, ଆ ଦେହରେ କ'ଣ କ'ଣ କମ୍ପୋନେଣ୍ଟ ରହୁଛି? ଏଚ୍ ରହୁଛି, ଏସ୍ ରହୁଛି, ଓ ରହୁଛି। ଓ ହେଲା ଅକ୍ସିଜେନ୍, ଏଚ୍ ହେଲା ହାଇଡ୍ରୋଜେନ୍, ଏସ୍ ହେଲା ସଲଫର। ଆଚ୍ଛା, ତ ଆମେ ଜାଣିଛନ୍ତି ତ ଅକ୍ସିଜେନ୍ ବାୟୁମଣ୍ଡଳରେ ଅଛି, ଏବଂ ଯେଉଁ ଜଳ, ଏଇଠି ଦେଖନ୍ତୁ, ତଳେ ଦେଖନ୍ତୁ, ଗୋଟେ ଜଳାଶୟ ଅଛି। ଜଳାଶୟରୁ ଏଭାପୋରେସନ୍ ହେଉଛି, ଏଭାପୋରେସନ୍ ହେଲା ଜଳୀୟ ବାଷ୍ପ ପ୍ରକ୍ରିୟା ହେଉଛି। ଜଳୀୟ ବାଷ୍ପ ଯେତେବେଳେ ଆକାଶକୁ ଚାଲିଯାଉଛି, ସେଗୁଡ଼ାକ ଜଳ ଅଣୁ। ଆଚ୍ଛା, ଜଳ ଅଣୁରେ ତ ଜାଣିଛନ୍ତି ଆମର ହାଇଡ୍ରୋଜେନ୍ ଥାଏ, ତେଣୁ ବାୟୁମଣ୍ଡଳରେ ଆମେ ହାଇଡ୍ରୋଜେନ୍ ପାଇଗଲେ, ବାୟୁମଣ୍ଡଳରେ ଅକ୍ସିଜେନ୍ ପାଇଗଲେ, ବାୟୁମଣ୍ଡଳରେ ସଲଫର ପାଇଗଲେ, ବାୟୁମଣ୍ଡଳରେ ବି ଏଇଠି ଦେଖନ୍ତୁ ନାଇଟ୍ରୋଜେନ୍ ବି ବାୟୁମଣ୍ଡଳରେ ଅଛି, ନାଇଟ୍ରୋଜେନ୍ ପାଇଗଲେ। ତାହେଲେ ହ୍ୱାଟ୍ ଇଜ୍ ଏସିଡ୍ ରେନ୍? ତାହେଲେ ଏଇଠି କୁହ, ଛବି ଦେଖିକି ଏସିଡ୍ ରେନ୍ କୁହ। ଏସିଡ୍ ରେନ୍ ଆମେ କାହାକୁ କହିପାରିବା? ଦେଖନ୍ତୁ, ଏଇଠି ଅଛି Na2O, ମୁଁ ଲେଖିଦେଇଛି। Na2O କ'ଣ ନା? ନାଇଟ୍ରୋଜେନ୍ ଅକ୍ସାଇଡ଼। H2O କ'ଣ? ଏଇଟା ହେଉଛି ସଲଫୁରିକ୍ ବା ସଲଫର ଅକ୍ସାଇଡ଼। ତେଣୁ ନାଇଟ୍ରିକ୍ ଅକ୍ସାଇଡ଼ ଏବଂ ସଲଫୁରିକ୍ ଅକ୍ସାଇଡ଼ ଯେତେବେଳେ ଜଳ ଅଣୁ ସହିତ ମିଶେ, ଉପରେ ଦେଖନ୍ତୁ ଜଳ ଅଣୁ ଦେଇଦେଇଛି H2O, ତାହେଲେ ସିଏ କ'ଣ ହୁଏ? ସେ ଏସିଡ଼କୁ, ଏସିଡ଼ ରେନ୍କୁ ଟ୍ରାନ୍ସଫର୍ ହେଇଯାଏ। ତାହେଲେ ଆମେ ଏଇଠି ଲେଖିଦେବା, ସଂଜ୍ଞା ଲେଖିପାରିବା, ହୁଏନେ ସଲଫର ଅକ୍ସାଇଡ଼ ଆଣ୍ଡ ନାଇଟ୍ରୋଜେନ୍ ଅକ୍ସାଇଡ଼ ମିଙ୍ଗିଲ୍ସ ୱିଥ୍ H2O ବା ମିଙ୍ଗିଲ୍ସ ୱିଥ୍ ୱାଟର ଡ୍ରପଲେଟ୍ସ, ଦେ ମେକ୍ ଏ ଏସିଡ୍ ରେନ୍ ଆଣ୍ଡ ଇଟ୍ ଇଜ୍ ଇନ୍ ଦ ଫର୍ମ ଅଫ୍ ଫଲ୍ସ ଫ୍ରମ୍ ସ୍କାଏ ଟୁ ଗ୍ରାଉଣ୍ଡ ଅନ୍ ଦ ଫର୍ମ ଅଫ୍ ରେନ୍। ଦେଖ, ଏଇ ଯେଉଁ ଧଳା ଧଳା ଚିହ୍ନ ଏଇଠି ମୁଁ କରିଛି, ଏସିଡ୍ ରେନ୍ ଆକାରରେ ତଳକୁ ଆସିଗଲା। ତେଣୁ ଯେଉଁ ଏସିଡ୍ ରେନ୍ ଏପଟେ ଜଳୀୟ ବାଷ୍ପ ଗଲା, ଆକାଶରେ ଏସିଡ୍ ଫର୍ମ କଲା, ଏବଂ ତାହା ବର୍ଷା ମାଧ୍ୟମରେ, ବର୍ଷଣ ମାଧ୍ୟମରେ ତଳକୁ ଆସିଗଲା। ତେଣୁ ଏଇଠି ଯେଉଁ ୱାର୍ଡ଼ ଅଛି ପ୍ରିସିପିଟେସନ୍, ଏଇଟା ହେଲା ବର୍ଷଣ, ବର୍ଷଣ ମାଧ୍ୟମରେ ତାହା ତଳକୁ ଆସିଗଲା। ତାହେଲେ ଦିସ୍ ଇଜ୍ ରେନ୍ ଅର୍ ଅଦର୍ ପରସେପ୍ସନ୍। ଆଚ୍ଛା, ଅଦର୍ ଯେଉଁ ପ୍ରିସିପ୍ସନ୍ ଆମେ ଦେଖୁଛନ୍ତି, ଅଦର୍ ପ୍ରିସିପ୍ସନ୍ କହିଲେ କ'ଣ? ରେନ୍ ହେଇପାରେ, ଫଗ୍ ହେଇପାରେ, ଫଗ୍ଟା ଯେଉଁଟା ଆମେ କହୁଛନ୍ତି କୁହୁଡ଼ି, ତାହେଲେ ଫଗ୍ ହେଇପାରେ, ସ୍ନୋ ହେଇପାରେ, କିମ୍ବା ହେଲ୍ ହେଇପାରେ, ଏଗୁଡ଼ାକ ଅଦର୍ ପ୍ରିସିପିଟେସନ୍। ଆଚ୍ଛା, ଦ୍ୟାଟ୍ ଏ କଣ୍ଟେନ୍ସ ଅକ୍ସାଇଡ୍ସ, ଦେଖନ୍ତୁ ଏଇଠି ସେ କଣ୍ଟେନ୍ କରୁଛି, କଣ୍ଟେନ୍ ହେଲା ଧରିଗଲା। ତାହେଲେ ପ୍ରିସିପିଟେସନ୍ କ'ଣ ଧରିଲା? ଅକ୍ସାଇଡ଼ ଧରିଗଲା। କାହା କାହା ଅକ୍ସାଇଡ଼? ସଲଫର ଅକ୍ସାଇଡ଼, ନାଇଟ୍ରୋଜେନ୍ ଅକ୍ସାଇଡ଼, ଏଠି ସବୁ ଚିତ୍ରରେ ବୁଝିହେଉଛି କ୍ଲିଅରଲି, ଏଲଙ୍ଗ ୱିଥ୍ କେମିକାଲ୍ସ। ଏସିଡ୍ ରେନ୍ କଜେସ୍ ଡ୍ୟାମେଜ୍ ଇନ୍ ଲେକ୍ସ। ଆଚ୍ଛା, ଇଏ କ'ଣ କଲା? କ୍ଷତି କଲା। କାହାର କାହାର କ୍ଷତି କଲା? ଯୋଉଠି ପଡ଼ିଲା, ଦ୍ୟାଟ୍ ଇଟ୍ ଫଲ୍ସନ୍, ଯୋଉଠି ପଡ଼ିଲା ତାକୁ ନଷ୍ଟ କଲା। ତାହେଲେ କେଉଁଠି କେଉଁଠି ପଡ଼ିଲା? ଗଛ ଉପରେ ପଡ଼ିଛି, ଲେକ୍ସ ହେଲା ତମର ହ୍ରଦ ଉପରେ ପଡ଼ିଛି, ରିଭର ଉପରେ ପଡ଼ିଛି, ତେଣୁ ସେଠି ଡ୍ୟାମେଜ୍ କରିଛି। ଡ୍ୟାମେଜ୍ ମିନ୍ସ ତାର କ୍ଷତି କରିଛି। ଯିବା ଆଗକୁ, ଇଟ୍ ପଏଜନ୍ସ, ଏହା ମଧ୍ୟ ବିଷାକ୍ତ କରୁଛି। କାହାକୁ? ଦ ପ୍ଲାଣ୍ଟସ୍, ପ୍ଲାଣ୍ଟ ଗୁଡ଼ିକୁ ବିଷାକ୍ତ କରୁଛି। ଆଣ୍ଡ ଆନିମଲ୍ସ, ଆନିମଲ୍ ଗୁଡ଼ିକୁ ବିଷାକ୍ତ କରୁଛି, ପ୍ରାଣୀମାନଙ୍କୁ। ଦ୍ୟାଟ୍ ଲିଭ୍ ଇନ୍ ୱାଟର୍, ଯେଉଁମାନେ ୱାଟର୍ରେ, ଯେଉଁ ପ୍ଲାଣ୍ଟ ଗୁଡ଼ିକ ବଢ଼ୁଛନ୍ତି, ଉଦ୍ଭିଦ ଗୁଡ଼ିକ, ୱାଟର୍ରେ ଯେଉଁ ଜଳଚର ପ୍ରାଣୀ ଗୁଡ଼ିକ ଅଛନ୍ତି, ଆକ୍ୱାଟିକ୍ ଆନିମଲ୍ ବା ଜଳଚର ପ୍ରାଣୀ ଅଛନ୍ତି,
ଏମାନେ ସବୁ ବିଷାକ୍ତ ହେଇଯାଉଛନ୍ତି। ଇଟ୍ ମେ ଅଲସୋ ଆଫେକ୍ଟ, ଆଫେକ୍ଟ ହେଲା ପ୍ରଭାବ ପକାଉଛି, ସଂକ୍ରମିତ କରୁଛି ଦ କ୍ରପ, ଶସ୍ୟ ଉପରେ ମଧ୍ୟ ଏହା ପ୍ରଭାବ ପକାଉଛି। ଆ ପୂର୍ବରୁ ଆମର ଭିଡ଼ିଓ ୱାନରେ କେମିତି କ୍ରପ ଉପରେ ପ୍ରଭାବ ପକାଉଛି ତାର ଡିଟେଲ ବିଥ୍ ପିକ୍ଚରାଇଜେସନ୍ ଦିଆଯାଇଥିଲା। ଆଣ୍ଡ ଅଦର ପ୍ଲାଣ୍ଟସ ଏବଂ ଅନ୍ୟ ଉଦ୍ଭିଦ, ଷ୍ଟୋନ ବିଲ୍ଡିଂସ ଆଣ୍ଡ ମନୁମେଣ୍ଟସ ଆଣ୍ଡ ଡ୍ରିଙ୍କିଂ ୱାଟର, ଏ ସବୁଥିରେ ଏହା କ୍ଷତି ଘଟୁଛି। ତାହେଲେ କ'ଣ କ'ଣ, ହ୍ୱାଟ ଆର୍ ଆଫେକ୍ଟେଡ଼, ଆମେ କହିପାରିବା ପ୍ଲାଣ୍ଟସ, ଷ୍ଟୋନ ବିଲ୍ଡିଂସ, ମନୁମେଣ୍ଟସ, ଡ୍ରିଙ୍କିଂ ୱାଟର। ମନୁମେଣ୍ଟସ ହେଲା କ'ଣ, ଯେଉଁ ସବୁ କାରୁକାର୍ଯ୍ୟ ଗୁଡ଼ିକ ମନ୍ଦିରରେ ଯେଉଁ ସବୁ କାରୁକାର୍ଯ୍ୟ ହୁଏ ସେ କାରୁକାର୍ଯ୍ୟ ଗୁଡ଼ିକ ଆମେ ମନୁମେଣ୍ଟସ କହୁଛନ୍ତି। ଏଇଠି ଦେଖିବା, ଏସିଡ୍ ରେନ୍ ଆଫେକ୍ଟସ୍ ଏଭ୍ରିଥିଙ୍ଗ, ଇଟ୍ ଫଲସନ୍, ଯାହା ଉପରେ ପଡ଼େ ତାକୁ ସବୁ ଆଫେକ୍ଟ କରେ। ଆଚ୍ଛା, ଦ ୱାଟର ଇନ୍ ରିଭର ଆଣ୍ଡ ଲେକ୍ ଟର୍ନ୍ସ ଏସିଡିକ୍, ତେଣୁ ଏସିଡ୍ ଯାହା ଦେହରେ ମିଶେ ତାକୁ ସେ ଏସିଡିକ୍ କରିଦିଏ, ଅମ୍ଳୀୟ କରିଦିଏ, ଅମ୍ଳୀୟ ଏସିଡିକ୍। ଆଣ୍ଡ ଫର ଇନଷ୍ଟାନ୍ସ ଇନ୍ ସ୍ୱିଡେନ୍, ସ୍ୱିଡେନ୍ ହେଉଛି ଏକ ଦେଶ, ଏହି ଦେଶରେ 4,000 ଲେକ୍ସ ହାଭ୍ ବିନ୍ ସୋ ସିଭିୟରଲି ଆଫେକ୍ଟେଡ଼, 4,000 ତାଙ୍କର ଲେକ୍ସ ଦ୍ୱୀପ ଆଫେକ୍ଟେଡ଼ ହେଲା, ଦ୍ୟାଟ ନୋ ଫିସ୍ ହାଜ୍ ସର୍ଭାଇଭ୍ଡ, କୌଣସି ଫିସ୍ ରହିଲେ ନାହିଁ। ଇଟ୍ ଅଲସୋ ଚେଞ୍ଜେସ୍ ଦ ସଏଲ୍ସ ନ୍ୟୁଟ୍ରିଏଣ୍ଟ, ସଏଲ ଯେଉଁ ନ୍ୟୁଟ୍ରିଏଣ୍ଟ ରହୁଛି, ସଏଲ ଯେଉଁ ପୁଷ୍ଟିକାରକ ଉପାଦାନ ରହୁଛି ତାକୁ ନଷ୍ଟ କରିଦିଏ। ସଏଲ ପୁଷ୍ଟିକାରକ ଉପାଦାନ କିଏ, ଏଇ ତଳେ ମୁଁ ଦେଖେଇଛି, କ୍ୟାଲସିୟମ ଦେଖେଇଛି, ପୋଟାସିୟମ ଦେଖେଇଛି, ମ୍ୟାଗ୍ନେସିୟମ ଦେଖେଇଛି ଏବଂ ନାଇଟ୍ରୋଜେନ ଦେଖେଇଛି। ଏଠି ୱାସଚେସ ୱାସେସ ଅର ଲିଚେସ ଆଉଏ, ଲିଚେସ ଆଉଏ ହେଲା ଡ୍ରେନ୍ସ ଅଫ୍ ନ୍ୟୁଟ୍ରିଏଣ୍ଟ ଫ୍ରମ ସଏଲ, ସଏଲରୁ ଏହା ଧୋଇ ନିଏ, କ୍ଷୟ କରିଦିଏ। କାହାକୁ, ଯେଉଁ ଉଦ୍ଭିଦ ଗୁଡ଼ିକର ଯେଉଁ ପୋଷକ ଥାଏ, ପୁଷ୍ଟିସାର ଥାଏ, ତାକୁ ଏଗୁଡ଼ିକ ଧୋଇଦିଏ, ତେଣୁ ତାର ପୁଷ୍ଟିକର ଉପାଦାନ ଗୁଡ଼ିକୁ ଧୋଇ ହେଇଯାଏ ବା ଧୋଇଦିଏ। ଲାଇକ୍ ପୋଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଏଇଠି ସବୁ ଦେଇଛି, ପୋଟାସିୟମ ଦେଇଛି, ମ୍ୟାଗ୍ନେସିୟମ Mg ହେଲା ମ୍ୟାଗ୍ନେସିୟମ, କ୍ୟାଲସିୟମ ଆକୁ ସବୁ ଧୋଇ ନେଉଛି। ଫ୍ରମ ଦ ଅପର ଲେୟାର, ଭୂପୃଷ୍ଠର ମୃତ୍ତିକାର ଅପର ଲେୟାର, ଅପର ଲେୟାର ହେଲା ଉପରି ସ୍ତର, ଦ୍ୟାଟ ହେଲ୍ପସ ଦ ଟ୍ରି ଗ୍ରୋ, ଯାହା ଉଦ୍ଭିଦ ବଢ଼ିବାକୁ ସାହାଯ୍ୟ କରେ। ମିନ୍ସ ଦ ଟ୍ରି ନିଡ୍ସ ଫର ଇଟ୍ସ ଗ୍ରୋ ହ୍ୱାଟ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ପୋଟାସିୟମ। ଏସିଡ୍ ରେନ୍ସ କିଲ୍ସ ଦ ଲାର୍ଜ ଷ୍ଟ୍ରିଚେସ୍ ଅଫ୍ ଫରେଷ୍ଟ, ଦେଖନ୍ତୁ ଏଇ ଛବିରେ ଫରେଷ୍ଟ ଗୁଡ଼ିକ ଅଛି, ଫରେଷ୍ଟ ଗୁଡ଼ିକ କେମିତି ସବୁ ନଷ୍ଟ ହୋଇଯାଇଛି, ଦେଖନ୍ତୁ ଏ ଗଛ ଗୁଡ଼ିକ ଥୁଣ୍ଟା ହୋଇକି ଠିଆ ହୋଇଛି, ସ୍କେଲିଟନ୍ ଅଫ୍ ଟ୍ରିଜ୍ ଅଛି, ଗଛର କଙ୍କାଳ ଅଛି, ନୋ ଲିଭ୍ସ, ନୋ ବ୍ରାଞ୍ଚେସ୍, ନୋ ଗ୍ରୀନେରୀ, କୌଣସି ସବୁଜ ଅଂଶ ବି ଆ ଦେହରେ ନାହିଁ। ହ୍ୱେନ୍ ଫରେଷ୍ଟ ବିଗିନ୍ସ ଟୁ ଡାଏ, ଯେତେବେଳେ ଜଙ୍ଗଲ ମରିଯିବ, ବିଗିନ୍ସ ହେଲା ମରିବା ଆରମ୍ଭ କରିବ, ଦ ଏନିମଲ୍ସ ଆଣ୍ଡ ଦ ବାର୍ଡ଼ସ ଇନ୍ ଦୋଜ୍ ଫରେଷ୍ଟ ଫଲୋ, ସେ ଜଙ୍ଗଲରେ ରହୁଥିବା ବାର୍ଡ ଆଉ ଏନିମଲ୍ ସେମାନେ ମଧ୍ୟ ମୃତ୍ୟୁକୁ ଫଲୋ କରିବେ, ସେମାନେ ମଧ୍ୟ ମରିବେ। ଏମଙ୍ଗ ଦ ଗ୍ରୋଇଂ ଲିଷ୍ଟ ଅଫ୍ ସ୍ପେସିଜ୍, ସ୍ପେସିଜ୍ ହେଲା ଜାତି, ଏଇ ଯେଉଁ ବଢ଼ୁଥିବା ଜାତି ଭିତରେ ଥ୍ରେଟନ୍ ବାଏ, କେଉଁମାନେ ଭୟଭୀତ ହୋଇଛନ୍ତି ବାଏ ଏସିଡ୍ ରେନ୍, ଥ୍ରେଟେଣ୍ଡ ବାଏ ଏସିଡ୍ ରେନ୍ ଆର୍, ସେମାନେ ଅଟନ୍ତି କିଏ, ଦ ଦ ପାଏଡ୍ ଫ୍ଲାଏ କ୍ୟାଚର, ଏଇଟା ଫ୍ଲାଏ କ୍ୟାଚର ଛବି ନିଆହେଇଛି। ଆଣ୍ଡ ଆପଲ ବଟରଫ୍ଲାଏ ଇନ୍ ସ୍ୱିଡେନ, ଦୁଇଟା ଜୀବ ଆମେ ସ୍ୱିଡେନରେ ପାଇଗଲେ, କେଉଁ କେଉଁ ଜୀବ, ହ୍ୱାଟ ଆର୍ ଯେ କି ଆଫେକ୍ଟେଡ୍, ପାଏଡ୍ ଫ୍ଲାଏ କ୍ୟାଚର, ଆପଲ ବଟରଫ୍ଲାଏ। ଦ ଡିପର ଫିସ୍ ଭାନିଷ୍ଟ, ଡିପର ଫିସ୍ ବା ଡିପର ମାଛ ଗୁଡ଼ିକ ହାଜ ଭାନିଷ୍ଟି, ଉଭେଇ ଯାଇଛନ୍ତି, କେଉଁଠୁ, ଫ୍ରମ ଦ ରିଭର ଅଫ ସେଣ୍ଟ୍ରାଲ ୱେଲ୍ସ, ସେଣ୍ଟ୍ରାଲ ୱେଲ୍ସର ଯେଉଁ ରିଭର ଅଛି, ସେଣ୍ଟ୍ରାଲ ୱେଲ୍ସ ଗୋଟିଏ ସ୍ଥାନ, ଗୋଟିଏ ରାଜ୍ୟ, ତେଣୁ ସେ ରାଜ୍ୟର ଯେଉଁ ସେଣ୍ଟ୍ରାଲ ୱେଲ୍ସର ଯେଉଁ ରିଭର ଗୁଡ଼ିକ ଅଛି, ସେ ରିଭର ଗୁଡ଼ିକରୁ ମଧ୍ୟ ମାଛ ନଷ୍ଟ ହୋଇଯାଇଛନ୍ତି। ସେଣ୍ଟ୍ରାଲ ୱେଲ୍ସ ଏକ ପ୍ଲେସ୍ ଅଫ ଗ୍ରେଟ୍ ବ୍ରିଟେନ୍,
एंड द ब्राउन ट्रॉट फ्रॉम द नॉर्वेजियन लेक्स, ବ୍ରାଉନ୍ ଟ୍ରଟ୍ ନାମକ ଏକ ମାଛ ଫ୍ରମ୍ ନରୋଜିଆନ୍ ଲେକ୍, ନରୋଜିଆନ୍ ଲେକ୍ରୁ ମଧ୍ୟ ସେମାନେ ଉଭେଇ ହେଇଛନ୍ତି, ନଷ୍ଟ ହେଇଯାଇଛନ୍ତି। ଦ ଲିଷ୍ଟ ଗୋଜ୍ ଅନ୍, ଏମିତି ଏ ଲିଷ୍ଟ ବଢ଼ି ଚାଲିଛି। ହ୍ୱାଟ୍ ଏବାଉଟ୍ ଆୱାର ହେଲ୍ଥ, ତାହେଲେ ଆମ ହେଲ୍ଥ ବିଷୟ ଆମେ କ'ଣ କହିବା? ଏସିଡ୍ ରେନ୍ ଇରିଟେଟ୍ସ ସେନ୍ସିଟିଭ୍ ଟିସ୍ୟୁଜ୍ ଅଫ୍ ଆୱାର ଆଇଜ୍, ତାହେଲେ ଆମ ଆଖିର ଯେଉଁ ସମ୍ବେଦନ ଥିଲା ସେନ୍ସିଟିଭ୍ ଟିସ୍ୟୁଜ୍ ହେଲା ଇଜିଲି ଫିଲି ପେନ୍, ଯେଉଁ ଟିସୁ ଗୁଡ଼ିକ ସହଜରେ ଯେକି କଷ୍ଟକୁ ବାରିପାରେ ବା ସମ୍ବେଦନଶୀଳ ଟିସୁ ଗୁଡ଼ିକ ଅଫ୍ ଆୱାର ଆଇଜ୍ ଆମ ଆଖିର ଏବଂ ଲଙ୍ଗସ ଆମ ଫୁସ୍ଫୁସର, ପର୍ଟିକୁଲାରଲି ଇନ୍ ଚିଲଡ୍ରେନ୍, ବିଶେଷତଃ ପିଲାମାନଙ୍କର ଏହା ଅତ୍ୟନ୍ତ ଭାବରେ କି ଇରିଟେଟ୍ସ ହୋଇଯାଇଛି, ଅର୍ଥାତ୍ ଏହା ଅତ୍ୟନ୍ତ ଭାବରେ କି କ୍ଷତି ହୋଇଯାଇଛି। ଇଟ୍ କ୍ୟାନ୍ ଅଲସୋ କଜ୍ ସ୍କିନ୍ ଲିଜନ୍ସ, ଏହା ମଧ୍ୟ କ'ଣ କରୁଛି ନା ସ୍କିନ୍ ଲିଜନ୍ସ ସୃଷ୍ଟି କରୁଛି। ଦେଖ ଏଇଠି ମୁଁ ସ୍କିନ୍ ଲିଜନ୍ସର ଗୋଟିଏ ଛବି ନେଇଛି, ଦେଖନ୍ତୁ ସ୍କିନ୍ ଉପରେ ଏସିଡ଼ର ସ୍ପର୍ଶ ପାଇ ବାୟୁମଣ୍ଡଳରୁ ଏ ସ୍କିନ୍ ଗୁଡ଼ିକ କେମିତି ଯେ କି ଉଣ୍ଡ ଅର୍ଥାତ୍ ଆ ଦେହରେ କେମିତି ସବୁ କ୍ଷତ ହୋଇଛି, ଘା ଭଳି ଏସବୁ ଅଂଶ ଗୁଡ଼ାକ ଦେଖାଉଛି। ଲିଭିଂ ବିଙ୍ଗ୍ ଆପାର୍ଟ, ବଞ୍ଚିବା ପ୍ରାଣୀ ବ୍ୟତୀତ, ଇଭେନ୍ ବିଲ୍ଡିଂସ ଆର୍ ନଟ୍ ସ୍ପେୟାର୍ଡ, ଯେ କି ବିଲ୍ଡିଂ ଗୁଡ଼ାକ ଆ କବଳରୁ ମୁକ୍ତି ପାଇ ନାହାନ୍ତି। ସ୍ପେୟାର୍ଡ ହେଲା ବଞ୍ଚିଯିବା, ଖସିଯିବା, ମୁକ୍ତି ପାଇଯିବା। ଇନ୍ ପୋଲାଣ୍ଡ, ପୋଲାଣ୍ଡରେ ଦ ବ୍ୟୁଟିଫୁଲ ଓଲ୍ଡ ବିଲ୍ଡିଂସ, ଦେଖନ୍ତୁ ଏଇଠି ମୁଁ ବିଲ୍ଡିଂ ଗୁଡ଼ିକ ଦେଖେଇଛି, ଏଗୁଡ଼ା ହେଉଛି ଯେ କି ଏସିଡ଼ର ସ୍ମଗ୍ ବା ଫଗ୍ ଗୁଡ଼ିକ ଏ ଯେଉଁ ବିଲ୍ଡିଂ ଗୁଡ଼ାକୁ କେମିତି ଆଚ୍ଛାଦିତ କରିକି ରଖିଛି, ଯାହାଫଳରେ କ'ଣ ହେଉଛି ନା ଦ ବ୍ୟୁଟିଫୁଲ ବିଲ୍ଡିଂସ ଅଫ୍ କ୍ରାକୋ, କ୍ରାକୋ ସହରର ସୁନ୍ଦର କୋଠାଘର ଗୁଡ଼ିକ ଆର୍ ସ୍ଲୋଲି ବିଙ୍ଗ୍ ଡେଷ୍ଟ୍ରଏଡ୍, ଆସ୍ତେ ଆସ୍ତେ ଏସବୁ ଗୁଡ଼ିକ ଡେଷ୍ଟ୍ରଏ ହେଇଯାଉଛନ୍ତି ବାଇ ଏସିଡ୍ ସ୍ମଗ୍। ସ୍ମଗ୍ ଦେଖ ଦୁଇଟା ୱାର୍ଡର ମିଶ୍ରଣରେ ସୃଷ୍ଟି ହେଇଛି, ସ୍ମୋକ୍ ଯୁକ୍ତ ଫଗ୍। ଆମେ ମଧ୍ୟ ଲାଙ୍ଗୁଏଜ୍ ୱାର୍ଡରେ ଏ ପ୍ରକାର ନ୍ୟୁ ୱାର୍ଡ ଶିଖିବା, କେଉଁ ଗୁଡ଼ିକ ଯେ କି ମିଶିକି ଦୁଇ ଦୁଇଟି ୱାର୍ଡ ମିଶିକି ଗୋଟିଏ ଗୋଟିଏ ୱାର୍ଡ ହୁଅନ୍ତି। ଆମର ଜାଣିଥିବ ଅଧିକାଂଶ ସମୟରେ ବଡ଼ ବଡ଼ ସହରରେ ଯେ କି ସାଇକ୍ଲୋଥନ, ଯେଉଁ ମାରାଥନ, ମାରାଥନରୁ ଆମେ କ'ଣ କରିପାରିବା ସାଇକ୍ଲୋଥନ କରିପାରିବା, ସାଇକେଲ ଯୁକ୍ତ ମାରାଥନ ସାଇକ୍ଲୋଥନ। ଇନ୍ ଏଥେନ୍ସ, ଏଥେନ୍ସ ସହର ଏ ସିଟି ହୁଇଚ୍ ଇଜ୍ ହାଇଲି ପଲ୍ୟୁଟେଡ୍, ଯାହା ବିଶେଷ ଭାବରେ କି ହାଇଲି ପଲ୍ୟୁଟେଡ୍ ହେଇଛି। ଏସିଡ୍ ରେନ୍ ଇଜ୍ ଗିଟିଂ ଇନ୍ଟୁ ମାର୍ବଲ୍ସ, ଏହାର ମାର୍ବଲ ଗୁଡ଼ିକୁ କ୍ଷତି କରିଦେଇଛି। ଆଣ୍ଡ ୱାର୍ଲଡ ଫେମସ୍ ମନ୍ୟୁମେଣ୍ଟସ, ଏବଂ ଏହାର ମନ୍ୟୁମେଣ୍ଟସ ଗୁଡ଼ିକ କାରୁକାର୍ଯ୍ୟ ଗୁଡ଼ିକ ମଧ୍ୟ ନଷ୍ଟ କରିଦେଇଛି। ଏକ୍ସପର୍ଟସ, ବିଶେଷଜ୍ଞମାନେ ସେ ଦ୍ୟାଟ କହନ୍ତି ମୋର ଡ୍ୟାମେଜ୍ ହାଜ୍ ବିନ୍ ଡନ୍ ଇନ୍ ପାଷ୍ଟ 25 ଇୟର୍ସ, ଗତ 25 ବର୍ଷ ଭିତରେ ସବୁଠୁ ବେଶୀ କ୍ଷତି ହେଲା। ଦିଆନ୍ କମ୍ପେୟାର କଲା ଇନ୍ ଦି ପ୍ରିଭିୟସ୍ 2000 ଇୟର୍, ତାହେଲେ ଦ ଡ୍ୟାମେଜ୍ ହାପେଣ୍ଡ ଇନ୍ 2000 ଇୟର୍ ଇଜ୍ ଭେରି ଲେସ୍ ଦ୍ୟାନ୍ ଦ ଡ୍ୟାମେଜ୍ ହାପେଣ୍ଡ ଇନ୍ ଲାଷ୍ଟ 25 ଇୟର୍, ଅର୍ଥାତ୍ 25 ବର୍ଷରେ ଯେତିକି କ୍ଷତି ହେଇଛି ଗତ 2000 ବର୍ଷରେ ସେତିକି କ୍ଷତି ହେଇନଥିଲା, ଯାହାକି ଏସିଡ଼ ରେନ୍ର ମାରାତ୍ମକ ପ୍ରଭାବ। ଦେୟାର ଆର୍ 3 ବେସିକ୍ ଆପ୍ରୋଚେସ୍, ଏଠି 3ଟି ବେସିକ୍ ଆପ୍ରୋଚେସ୍, ଆପ୍ରୋଚେସ୍ ବାଟ ବା ଉପାୟ ଫଲୋ କରାଯାଇଛି ଟୁ କଣ୍ଟ୍ରୋଲ ଏୟାର ପଲ୍ୟୁସନ୍, ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ। ଆଚ୍ଛା, ପ୍ରଥମ ଉପାୟ ହେଲା ପ୍ରିଭେଣ୍ଟିଭ ମେଜର୍ସ। ପ୍ରିଭେଣ୍ଟିଭ ମେଜର୍ସ ହେଲା ପ୍ରତିଷେଧ ମୂଳକ ପଦକ୍ଷେପ, ମେଜର୍ସ ଅର୍ଥ ଏଠି ପଦକ୍ଷେପ, ମେଜର ଅର୍ଥ ମାପିବା, ଭର୍ବ ହେଲେ ମାପିବା। ସଚ୍ ଆଜ୍ ଚେଞ୍ଜିଂ ଦ ର ମେଟେରିଆଲ୍ସ, ପ୍ରଥମରେ ସେ କହିଲା ର ମେଟେରିଆଲ୍ ଆମେ ଚେଞ୍ଜ କରିବା, ଯେଉଁ ର ମେଟେରିଆଲ୍ ଗୁଡ଼ିକ ଆମେ ଉତ୍ପାଦନ ପାଇଁ ବ୍ୟବହାର କରୁଛନ୍ତି ସେଇ ର ମେଟେରିଆଲ୍ ଗୁଡ଼ାକ ଆମେ ଚେଞ୍ଜ କରିଦେବା। ଉଦାହରଣ ସ୍ୱରୂପ ଆମେ ପାୱାର ପ୍ଲାଣ୍ଟରେ କୋଲ୍ ପୋଡ଼ିକି ପାୱାର ପାଆନ୍ତି, ଯଦି ସେଇଠି ସେ କହୁଛି ଲୋ ସଲ୍ଫର କୋଲ୍ ଯଦି ପୋଡ଼ାଯିବ
ତାହେଲେ ଏହା ବାୟୁମଣ୍ଡଳକୁ ବିଶେଷ କ୍ଷତି କରିବ ନାହିଁ। ଅର୍ଥାତ୍ ଲୋ ସଲଫର କୋଲ ଏକ ର ମେଟେରିଆଲ ହେଲା କଞ୍ଚାମାଲ, ତେଣୁ କଞ୍ଚାମାଲକୁ ଆମେ ପରିବର୍ତ୍ତନ କରିବା। ୟୁଜ୍ ଇନ୍ ଇଣ୍ଡଷ୍ଟ୍ରିଜ୍ ଅର୍ ଦ ଇନଗ୍ରେଡିଏଣ୍ଟସ୍ ଅଫ୍ ଫୁଏଲ, ଅର୍ଥାତ୍ ଫୁଏଲ ଯେଉଁ ଇନଗ୍ରେଡିଏଣ୍ଟସ୍, ଇନଗ୍ରେଡିଏଣ୍ଟସ୍ ହେଲା ଉପାଦାନ, ଯେଉଁ ଫୁଏଲ ଗୁଡ଼ିକୁ ମଧ୍ୟ ଆମେ ପରିବର୍ତ୍ତନ ଯଦି କରିଦେବା। ସେକେଣ୍ଡ ଇଜ୍ ଡିସ୍ପର୍ସାଲ ମେଜର୍ସ। ଆଚ୍ଛା, ପ୍ରଥମରେ ମୁଁ କହିଲି କ'ଣ ନା, ପ୍ରଥମରେ ମୁଁ କହିଲି ପ୍ରିଭେଣ୍ଟିଭ ମେଜର୍ସ। ଆଚ୍ଛା, ଦ୍ୱିତୀୟରେ ଆସ ଦେଖିବା, ଦ୍ୱିତୀୟରେ ଦେଖିବା ଡିସ୍ପର୍ସାଲ ମେଜର୍ସ। ଆଚ୍ଛା, ଡିସ୍ପର୍ସାଲ ମେଜର୍ସ କ'ଣ, ଆମେ ଯେଉଁ ପଲ୍ୟୁଟାଣ୍ଟ ଗୁଡ଼ିକ ବାହାରୁଛି ତାକୁ ଆମେ ସ୍କାଟର କରିଦେବା, ଏଟା ସ୍କାଟର ମେଜର୍ସ। ଆଚ୍ଛା, ସ୍କାଟର ମେଜର୍ସ କ'ଣ ନା, ବିକ୍ଷେପଣ ବା ବିଚ୍ଛୁରିତ ବା ଖେଳେଇଦେବା, ଖେଳେଇଦେବା ପଦକ୍ଷେପ। କେମିତି ଖେଳେଇଦେବା ନା, ସଚ୍ ଆଜ୍ ରେଜିଂ ଦ ହାଇଟ୍ ଅଫ୍ ସ୍ମୋକ୍ ଷ୍ଟାକ୍ସ। ଦେଖ, ଏଇଠି ଅଳ୍ପ ଦୂରରେ, ଉପର ଚିତ୍ରରେ ଅଳ୍ପ ଦୂରରେ ବାୟୁମଣ୍ଡଳରେ ଧୂଆଁ ଗୁଡ଼ିକ ମିଶିଯାଉଛି। ଏଇଠି ଦେଖ ସ୍ମୋକ୍ ଷ୍ଟାକ୍ସ, ସ୍ମୋକ୍ ଷ୍ଟାକ୍ସ ହେଲା ଚିମିନ। ଏଇ ଯେଉଁ ଚିମିନର ହାଇଟ୍, ହାଇଟ୍ ହେଲା ତାର ଉଚ୍ଚତା, ତାର ଉଚ୍ଚତାକୁ ବଢ଼େଇଦେବା। ବଢ଼େଇଦେଲେ କ'ଣ ହେବ, ଉଚ୍ଚ ବାୟୁମଣ୍ଡଳରେ ଧୂଆଁ ଗୁଡ଼ିକ, କାରଖାନାର ଧୂଆଁ ଗୁଡ଼ିକ ମିଳିଯିବ, ଯାହାଫଳରେ କି ଆମେ ଏତେ ମାତ୍ରାରେ ଆଫେକ୍ଟେଡ୍ ହେବା ନାହିଁ। ତାହେଲେ ଗଲା ଦ୍ୱିତୀୟରେ ଗଲା ରେଜ୍ ଦ ହାଇଟ୍ ଅଫ୍ ସ୍ମୋକ୍ ଷ୍ଟାକ୍ସ, ସ୍ମୋକ୍ ଷ୍ଟାକ୍ସର ଅର୍ଥ ହେଲା ଚିମ୍ନି, ଯେଉଁ ବାଟେ ଧୂଆଁ ବାହାରୁଛି। ଆଣ୍ଡ ଦ ଥାର୍ଡ ୱାନ୍, ତାହେଲେ ଫାର୍ଷ୍ଟ ୱାନ୍ କ'ଣ ଗଲା, ପ୍ରିଭେଣ୍ଟିଭ ମେଜର୍ସ। ଆଚ୍ଛା, ସେକେଣ୍ଡ ୱାନ୍ କ'ଣ ଗଲା, ଡିସ୍ପର୍ସାଲ ମେଜର୍ସ। ଆଚ୍ଛା, ଥାର୍ଡ ୱାନ୍ ଆସ ଆମେ ଡିସ୍କସନ୍ କରିବା। ଥାର୍ଡ ୱାନ୍ କ'ଣ ହେଉଛି ନା, କଲେକ୍ସନ ମେଜର୍ସ। କଲେକ୍ସନ ମେଜର୍ସ ଆମେ ସଂଗୃହିତ କରିଦେବା। ଆଚ୍ଛା, ସଂଗୃହିତ ପଦକ୍ଷେପ କ'ଣ ସଂଗୃହିତ କରିବା ନା, ସଚ୍ ଆଜ୍ ଦ ଡିଜାଇନିଂ ଇକ୍ୱିପମେଣ୍ଟ ଟୁ ଟ୍ରାପ୍ ଦ ପଲ୍ୟୁଟାଣ୍ଟ। ମାମେ ସେ କହୁଛି ଏଠି ପଲ୍ୟୁଟାଣ୍ଟକୁ ଆମେ ଟ୍ରାପ୍ କରିଦେବା, ଟ୍ରାପ୍ ମିନ୍ସ ରିଟେନ୍, ଆମେ ପଲ୍ୟୁଟାଣ୍ଟକୁ ଧରିକି ରଖିଦେବା। ଆଚ୍ଛା, ପଲ୍ୟୁଟାଣ୍ଟକୁ କେମିତି ଧରିକି ରଖିଦେବା ନା, ବିଭିନ୍ନ ପ୍ରକାର ଡିଜାଇନ୍ ଆମେ କରିଦେବା, ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାକ ଲାଗୁଛି, ଯେଉଁ ଉପାଦାନ ଗୁଡ଼ିକ ଲାଗୁଛି, ଆମେ ତାକୁ ନୂତନ ପ୍ରକାରରେ ଢାଞ୍ଚାଗତ ପରିବର୍ତ୍ତନ କରିବା, ତାର କୌଶଳର ପରିବର୍ତ୍ତନ କରିବା, ଡିଜାଇନ୍ କି ପରିବର୍ତ୍ତନ କରିଦେବା। ତା ଫଳରେ ହବ କ'ଣ, ଟ୍ରାପ୍ ଦି ପଲ୍ୟୁଟାଣ୍ଟସ, ପଲ୍ୟୁଟାଣ୍ଟସ ହେଲା ଦୂଷିତ ପଦାର୍ଥ ଗୁଡ଼ିକୁ ଟ୍ରାପ୍ କରିବ, ରିଟେନ୍ କରିବ, ଧରି ରଖିବ, କିପ୍ ବିଫୋର ଦେ ଗୋଇଙ୍ଗ ଆଉଟ୍ ଆଟ୍ମୋସ୍ଫିୟର, ସେମାନେ ଆଟ୍ମୋସ୍ଫିୟରକୁ ନିର୍ଗତ ହେବା ପୂର୍ବରୁ ତାଙ୍କୁ ଧରି ରଖିବ, ବାୟୁମଣ୍ଡଳକୁ ଛାଡ଼ିଦେବ ନାହିଁ। ନିଅରଲି ଅଲ୍ ଦ ହାଇଲ ଇଣ୍ଡଷ୍ଟ୍ରିଆଲାଇଜଡ୍ କଣ୍ଟ୍ରିଜ, ଯେତେକ ହାଇଲ ଇଣ୍ଡଷ୍ଟ୍ରିଆଲାଇଜ କଣ୍ଟ୍ରିଜ ଅଫ୍ ୱାର୍ଲ୍ଡ ପୃଥିବୀରେ ଅଛନ୍ତି, ହାଭ୍ ସମ୍ ଟାଇପ୍ ଅଫ୍ ଲେଜିସ୍ଲେସନ, ସେମାନେ କିଛି ଲେଜିସ୍ଲେସନ ନେଇସାରିଲେଣି, କିଛି ସେମାନେ ନୀତି ନିୟମ କରିସାରିଲେଣି, କ'ଣ କରିବା ପାଇଁ, ଟୁ ପ୍ରିଭେଣ୍ଟ ଆଣ୍ଡ କଣ୍ଟ୍ରୋଲ ଏୟାର ପଲ୍ୟୁସନ, ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ। ୱାନ୍ ୱାନ୍ ଡିଫିକଲ୍ଟି ଇଜ୍ ଦ୍ୟାଟ୍, ସବୁଠୁ ଗୋଟିଏ ଡିଫିକଲ୍ଟ କ'ଣ ହେଉଛି, ୱାନ୍ ଡିଫିକଲ୍ଟ ଇଜ୍ ଦ୍ୟାଟ୍, ଗୋଟିଏ ଅସୁବିଧା କ'ଣ ହେଉଛି, ଦ ପଲ୍ୟୁଟାଣ୍ଟସ୍ ମେ ବି କ୍ୟାରେଡ୍ ବାଇ ୱିଣ୍ଡ। ପଲ୍ୟୁଟାଣ୍ଟ ଗୁଡ଼ା କ'ଣ ହେବ, କ୍ୟାରେଡ୍ ବାଇ ୱିଣ୍ଡ, ନୋ ୱାଲ୍ ଚେକ୍ ଦେମି। ବାୟୁମଣ୍ଡଳରେ ଯେତେବେଳେ ଦୂଷିତ ପଦାର୍ଥ ଗୁଡ଼ିକ ଭାସିଯିବେ ତାଙ୍କୁ କିଏ ଚେକ୍ କରିବ, ୱି କ୍ୟାଣ୍ଟ ମେକ୍ ଏନି ୱାଲ୍ ହୁଇଚ୍ ଚେକ୍ ଦି ପଲ୍ୟୁଟାଣ୍ଟସ୍, ପଲ୍ୟୁଟାଣ୍ଟ ଗୁଡ଼ିକୁ ଚେକ୍ କରିବା ପାଇଁ ଆମେ ସେମିତି କିଛି ତ ପାଚେରି କରିପାରିବା ନାହିଁ, କାରଣ ପବନ ଯେ କି ଶୂନ୍ୟ ରୂପୀ ଆଣ୍ଡ ଫ୍ରମ୍ ଅଦର କଣ୍ଟ୍ରି, ୱାନ୍ କଣ୍ଟ୍ରିରୁ ଏନ୍ ଅଦର କଣ୍ଟ୍ରିକୁ ପଳାଉଛି, ଅଫନ୍ ଫର୍ ଅ ଡିଷ୍ଟାନ୍ସ ଅଫ୍ 1,000 miles, ଏଟା ହଜାର ହଜାର ମାଇଲ ବ୍ୟାପୀ ଦୂରକୁ ପଳାଉଛି। ଦେଖନ୍ତୁ ଏଇ ସହର ଗୁଡ଼ିକ କେମିତି ଆଫେକ୍ଟେଡ୍ ହେଉଛି। ଦ ଡେଥ୍ ଅଫ୍ ଲେକ୍ସ, ଦେଖନ୍ତୁ ଯେଉଁ ହ୍ରଦ ଗୁଡ଼ିକର ମୃତ୍ୟୁ ଇନ୍ ଇଷ୍ଟର୍ନ କାନାଡ଼ା ଦେଲା, ଯେ କି ହାଉ ଦ ପଲ୍ୟୁଟାଣ୍ଟସ ହେଲେ କି ଥ୍ରୁ ଏୟାର ଟ୍ରାଭେଲ ୱାନ୍ କଣ୍ଟ୍ରି ଟୁ ଏନାଦର କଣ୍ଟ୍ରି। ଏଇଠି ଦେଖ ତାର ଉଦାହରଣ ଅଛି, ଏକ୍ଜାମ୍ପଲ ଅଛି, ଗୋଟେ କଣ୍ଟ୍ରିରୁ ପଲ୍ୟୁଟାଣ୍ଟ କେମିତି ଅନ୍ୟ କଣ୍ଟ୍ରିକୁ ପଳାଉଛି। କାନାଡ଼ା ଦେଖ, ଯେଉଁ ଡେଥ୍ ଅଫ୍ ଲେକ୍ସ ଇନ୍ ଇଷ୍ଟର୍ନ କାନାଡ଼ା, ଇଷ୍ଟର୍ନ କାନାଡ଼ାର ଯେଉଁ ଲେକ୍ ଗୁଡ଼ାକ ସବୁ ମରିଗଲେ, ଶୁଷ୍କ ହେଇଗଲେ,
ହାଭ୍ ବିନ୍ କଜ୍ଡ ବାଇ ଏସିଡ଼ ରେନ୍। ଏସିଡ଼ ରେନ୍ ଦ୍ୱାରା ସେ ହ୍ରଦ ଗୁଡ଼ିକ ମୃତ ହୋଇଯାଇଛନ୍ତି। ଏଇ ଏସିଡ଼ ରେନ୍ ଆସିଲା କେଉଁଠୁ? ଦ୍ୟାଟ୍ ଅରିଜିନେଟେଡ୍ ଉତ୍ପାଦିତ ହେଲା ଇନ୍ ୟୁନାଇଟେଡ୍ ଷ୍ଟେଟ୍ସ, ଆମେରିକାରୁ ଉତ୍ପାଦିତ ହେଲା। ଏସିଡ଼ ରେନ୍ ପ୍ରଡ୍ୟୁସ୍ଡ ଇନ୍ ବ୍ରିଟେନ୍। ଆଚ୍ଛା, ବ୍ରିଟେନ୍ରେ ଯୋଉ ସରି ଏସିଡ଼ ପ୍ରଡ୍ୟୁସ୍ଡ ଇନ୍ ବ୍ରିଟେନ୍, ବ୍ରିଟେନ୍ର ଯୋଉ ଏସିଡ଼ ପ୍ରଡ୍ୟୁସ୍ ହେଲା ଆଣ୍ଡ ଫ୍ରାନ୍ସ, ଫ୍ରାନ୍ସ ଓ ବ୍ରିଟେନ୍ ଦୁଇଟା ଜାଗାରୁ ଯୋଉ ଏସିଡ଼ ପ୍ରଡ୍ୟୁସ୍ ହେଲା ହାଭ୍ କଜ୍ଡ ଡ୍ୟାମେଜ୍, ଡ୍ୟାମେଜ୍ କରିଛି କୋଉଠି? ଇନ୍ ସ୍ୱିଡେନ୍, ସ୍ୱିଡେନ୍ରେ ଡ୍ୟାମେଜ୍ କଲା। ତାହେଲେ ଏଠି ଏକ୍ସାମ୍ପଲ୍ ନିଆଗଲା ଗୋଟାଏ ଦେଶର ଏସିଡ୍ ପଲ୍ୟୁଟାଣ୍ଟ ଏୟାର କେମିତି ଅନ୍ୟ ଦେଶର କ୍ଷତି କରେ। କାନାଡ଼ାରେ କ୍ଷତି ହେଲା, ସେଥିପାଇଁ ୟୁନାଇଟେଡ୍ ଷ୍ଟେଟ୍ସ ଦାୟୀ। ସେମିତି ଆମର କ୍ଷତି ଘଟିଲା ସ୍ୱିଡେନ୍ରେ, ସେଥିପାଇଁ ବ୍ରିଟେନ୍ ଓ ଫ୍ରାନ୍ସ ଦାୟୀ। ତେଣୁ ବାୟୁକୁ କେହି ଅଟକେଇ ପାରିବେନି। ଗୋଟିଏ ଦେଶର ଦୂଷିତ ବାୟୁ ଅନ୍ୟ ଦେଶକୁ ଗଲେ ଅନ୍ୟ ଦେଶରେ କ୍ଷତି କରିବ। ଦେୟାର ହାଜ୍ ବିନ୍ ମେନି ଇନିସିଏଟିଭ୍ସ ଇନ୍ ଡିଫରେଣ୍ଟ କଣ୍ଟ୍ରିଜ୍। ଦେଖ ଏଇଠି ଡିଫରେଣ୍ଟ କଣ୍ଟ୍ରିର କେମିତି ଗୋଟେ ଇଣ୍ଟରନ୍ୟାସନାଲ ମିଟିଂ ବସିଛି, ହାଉ ଟୁ ଚେକ୍ ଦ ଏୟାର ପଲ୍ୟୁସନ୍ ଇନ୍ ଡିଫରେଣ୍ଟ କଣ୍ଟ୍ରିଜ୍ ଫର୍ ମେକିଂ ଲ। ଦେଖନ୍ତୁ, ଆଇନ କରାହେଇଛି, ସେଟିଂ ଷ୍ଟାଣ୍ଡାର୍ଡ଼ସ୍ ଉନ୍ନତ ମାନ କରାହେଇଛି, ଆଣ୍ଡ ନର୍ମ ଢାଞ୍ଚା ବି କରାହେଇଛି ଟୁ ଚେକ୍ ଏୟାର ପଲ୍ୟୁସନ୍, ଏୟାର ପଲ୍ୟୁସନ୍କୁ ଚେକ୍ କରିବା ପାଇଁ। ଆଣ୍ଡ ଏନ୍ସିଓର ନିଶ୍ଚିତ କରାଯିବ କ'ଣ? କ୍ୱାଲିଟି ଏୟାର, କ୍ୱାଲିଟି ଏୟାର ହେଲା ଉନ୍ନତ, ସରି ଉତ୍ତମ, ଆମେ ଉତ୍ତମ ବାୟୁ ଲେଖିଦେଲେ ଠିକ ହେବ, ଉତ୍ତମ ବାୟୁ ବା ଉତ୍ତମ ଗୁଣସମ୍ପନ୍ନ ବାୟୁ ବା ଗୁଣବତ୍ତା ବାୟୁ। ଏୟାର କ୍ୱାଲିଟି ପ୍ରୋଗ୍ରାମ ହାଭ୍ ଏ ବ୍ରଡ୍ ଇମ୍ପ୍ରୁଭମେଣ୍ଟ। ଦେଖାଯାଇଛି ଯେଉଁ ଏୟାର କ୍ୱାଲିଟି ପ୍ରୋଗ୍ରାମ ସବୁ ବିଭିନ୍ନ ସମୟରେ କି କରାଯାଇଛି, ଇଏ ଭଲ ଇମ୍ପ୍ରୁଭମେଣ୍ଟ ଆଣିଛି, ଭଲ ବିକାଶ ଆଣିଛି ଇନ୍ ମେନି ଏରିଆଜ, ବହୁତ ଅଞ୍ଚଳରେ। ଫର୍ ଏକ୍ଜାମ୍ପଲ୍, ବର୍ଣ୍ଣିଂ ଲୋ ସଲ୍ଫର କୋଲ୍, ଆମେ ଯଦି ଲୋ ସଲ୍ଫର କୋଲ୍ ଜାଳିବା ଆଣ୍ଡ ଅଏଲ୍ ଇନ୍ ଫ୍ୟାକ୍ଟ୍ରିଜ୍, ଫ୍ୟାକ୍ଟ୍ରିରେ ଯଦି ତାକୁ ଜାଳିବା ଆଣ୍ଡ ପାୱାର ପ୍ଲାଣ୍ଟସ୍, ପାୱାର ପ୍ଲାଣ୍ଟରେ ଜାଳିବା, ପାୱାର ପ୍ଲାଣ୍ଟରେ କ'ଣ ଜାଳିବା? ଲୋ ସଲ୍ଫର କୋଲ୍ ଆଉ ଅଏଲ୍ ହାଜ୍ ଲୋୟର୍ଡ ପଲ୍ୟୁସନ୍, ଲୋୟର୍ଡ ହେଲା କମେଇଦେବ ପଲ୍ୟୁସନ୍କୁ, ଏହା କମେଇଦେବ ଇନ୍ ମେନି ସିଟିଜ୍, ବହୁତ ସହରରେ। ଟୁ ମିଟ୍ ଷ୍ଟାଣ୍ଡାର୍ଡ଼ସ୍ ଅଟୋମୋବାଇଲ, ଦେଖ ଟୁ ମିଟ୍ ଷ୍ଟାଣ୍ଡାର୍ଡ଼ସ୍ ଉନ୍ନତ ମାନ ରଖିବା ପାଇଁ ଅଟୋମୋବାଇଲ ଇଞ୍ଜିନ୍ ସେ ହାଭ୍ ବିନ୍ ରିଡିଜାଇନ୍, ଅଟୋମୋବାଇଲ ଇଞ୍ଜିନ୍ ଗୁଡ଼ିକ ଏବେ ରିଡିଜାଇନ୍ କରିଦିଆଯାଇଛି, ଢାଞ୍ଚାଗତ ପରିବର୍ତ୍ତନ କରାଯାଇଛି। ଦେଖିଥିବ ରାସ୍ତାରେ ଯେଉଁ କାର୍ ଗୁଡ଼ିକ ଯାଉଛି, ତାଙ୍କରୁ ତାଙ୍କ କାର୍ରୁ ନିର୍ଗତ ଧୂଆଁ, ଦ ସ୍ମୋକ୍ ଏସ୍କେପ୍ ଫ୍ରମ୍ ଦ କାର୍ସ ଦ୍ୟାଟ୍ ଇଜ୍ ଇନଭିଜିବୁଲ୍ ଆଉ ନଟ୍ ସୋ ମଚ୍, ଏତେ ପରିମାଣରେ ଧୂଆଁ ବାହାରକୁ ବାହାରୁ ନାହିଁ, ରାସ୍ତା ବିଷାକ୍ତ କରୁନାହିଁ। ତାହେଲେ ଏଇ ଯେଉଁଟା ଲାଗିଛି, ଏଇ ବଙ୍କାକି ଦେଖ ଯେଉଁଟା ଲାଗିଛି, ଏଇ ବାଟେ ଗଲା, ଏଇଠି ବାୟୁମଣ୍ଡଳକୁ ଏଇ ବାଟେ ନିଷ୍କାସିତ ହେଲା, ଏଇଠି ଧୂଆଁନଳୀଟା ଏଇଠି ବାୟୁମଣ୍ଡଳକୁ ଧୂଆଁ ଏଇ ବାଟେ ବାହାରିଗଲା। ଏଇଟାକୁ ଆମେ କ'ଣ କହନ୍ତି? କାଟାଲିଟିକ୍ କନଭର୍ଟର। ଦ ନ୍ୟୁ କାର୍ ହାଭ୍ ବିନ୍ ଇକ୍ୱିପ୍ଡ ୱିଥ୍ ଡିଭାଇସେସ୍, ଡିଭାଇସେସ୍ ହେଲା ଯନ୍ତ୍ର, ନୂଆ ଯନ୍ତ୍ରରେ ଖଞ୍ଜା ଯାଇଛି ଉପକରଣ, ନୂଆ ଯନ୍ତ୍ରର ଉପକରଣ ଖଞ୍ଜା ଯାଇଛି। ଇକ୍ୱିପ୍ଡ ହେଲା କ'ଣ? ଯନ୍ତ୍ର ଖଞ୍ଜିବା। ସଜ ଆଜ୍ କାଟାଲିଟିକ୍ କନଭର୍ଟର, ଏଇଟା କାଟାଲିଟିକ୍ କନଭର୍ଟରର ମୁଁ ଆଉ ଗୋଟେ ପାର୍ଟ ଦେଖାଇଛି, କେମିତି ଇଏ ହେଉଛି ହାଇଡ୍ରୋକାର୍ବନ, ଇଏ ହେଉଛି କାର୍ବନ ଅକ୍ସାଇଡ଼, ଇଏ ହେଉଛି ନାଇଟ୍ରୋଜେନ୍, ଇଏ ସମସ୍ତେ କେଉଁଠୁ ଆସିଲେ? ଇଏ ସମସ୍ତେ କଳକାରଖାନାରୁ ଆସିଲେ ବା କାର୍ରୁ ଆସିଲେ ବା ଯାନରୁ ଆସିଲେ, ଆ ଭିତରେ ପଶିଲେ। ଆଚ୍ଛା, ପଶିକି ଏପଟେ ଦେଖ, ଏପଟଟା ବାୟୁମଣ୍ଡଳକୁ ବାହାରିଗଲା, ବାୟୁମଣ୍ଡଳକୁ ନାଇଟ୍ରୋଜେନ୍ ହେଇକି ବାହାରିଗଲା। ନାଇଟ୍ରୋଜେନ୍ ସେମିତି ବାୟୁମଣ୍ଡଳର ବିଶେଷ କ୍ଷତି ହେବନି, କାରଣ ଆମେ ଜାଣିଛନ୍ତି ବାୟୁମଣ୍ଡଳରେ ନାଇଟ୍ରୋଜେନ୍ ଅଛି। ଆଉ କିଏ ହେଲା? କାର୍ବନ୍ ଡାଇଅକ୍ସାଇଡ୍ ହେଲା, କାରଣ ଆମେ ଜାଣିଛନ୍ତି କାର୍ବନ୍ ଡାଇଅକ୍ସାଇଡ୍ ବାୟୁମଣ୍ଡଳରେ 0.03% ଅଛି। ଆଚ୍ଛା, ଆଉ କିଏ ଯାଇଛି? H2O ଯାଇଛି, H2O ଜଳ ଅଣୁ ଯାଇଛି। ଆମେ ଜାଣିଛନ୍ତି ବାୟୁମଣ୍ଡଳରେ ବି ଜଳ ଅଣୁ ଅଛି, ଯାହାକି ଏଭାପୋରେସନ୍ ମାଧ୍ୟମରେ, ବାଷ୍ପୀକରଣ ମାଧ୍ୟମରେ ବାୟୁମଣ୍ଡଳକୁ ଯାଏ। ତେଣୁ ଏପଟେ ଦୂଷିତ, ଦେଖନ୍ତୁ ଏପଟେ ପଶିଲା କିଏ? ଏପଟେ ପଶିଲା ଦୂଷିତ ଗ୍ୟାସ, ତେଣୁ ଦୂଷିତ ପଲ୍ୟୁଟାଣ୍ଟସ୍। ଏପଟେ ଯାହା ବାହାରିଲା, ଏ ଯେଉଁ ପଲ୍ୟୁଟା ଏ ସରି ଏ ଯେଉଁ ଇନଗ୍ରେଡିଏଣ୍ଟସ ଗୁଡ଼ାକ ବାହାରିଲା ବା ଏଇ ଯେଉଁ ଗ୍ୟାସ ଗୁଡ଼ିକ ବାହାରିଲା, ଏଗୁଡ଼ିକ ବିଶେଷ କ୍ଷତିକାରକ ବାୟୁମଣ୍ଡଳ ପାଇଁ ନୁହନ୍ତି। ତେଣୁ ଦେଖନ୍ତୁ କେମିତି ଚେଞ୍ଜ ହେଉଛି,
ଆମେ ଗୋଟେ କାଟାଲିଟିକ୍ କନଭର୍ଟର ଯାହା ଗାଡ଼ିରେ ଆମେ ଲଗଉଛନ୍ତି, ଆମ ମଟରସାଇକେଲରେ ଲାଗୁଛି, କାର୍ରେ ଲାଗୁଛି, ଦେଖିବା ତାହା ସାଉଣ୍ଡ ସୁଦ କମ୍ ରହୁଛି, ନଏଜ୍ ପଲ୍ୟୁସନ୍ କରୁନାହିଁ, ଏୟାର ପଲ୍ୟୁସନ୍ ବି ବିଶେଷ କରୁ ନାହିଁ। କନଭର୍ଟର ହୁଇଚ୍ ଚେଞ୍ଜେସ୍ ପଲ୍ୟୁଟାଣ୍ଟସକୁ ଚେଞ୍ଜ କରିଦେଲା ଇଣ୍ଟୁ ହାର୍ମଲେସ୍ ସବଷ୍ଟାନ୍ସେସ୍, ତେଣୁ ସବଷ୍ଟାନ୍ସେସ୍ ହେଲା ଉପାଦାନ, ହାର୍ମଲେସ୍ ହେଲା କ୍ଷତି ଶୂନ୍ୟ ଉପାଦାନରେ ପରିଣତ କରିଦେଲା, ଏଇପଟେ ବାହାରିଲା କ୍ଷତି ଶୂନ୍ୟ ଉପାଦାନ। ଆମର ପ୍ରତ୍ୟେକ ଭିଡ଼ିଓ ଯେଉଁ ଗୁଡ଼ିକ ପଢ଼ିବା ପାଇଁ ପିଲାମାନଙ୍କ ପାଇଁ ୟୁଟ୍ୟୁବରେ ଲୋଡ଼ କରାଯାଇଛି ପିଲାମାନେ ଜାଣିବା ପାଇଁ, ପ୍ରତ୍ୟେକ ଭିଡ଼ିଓରେ ଏଇଭଳି ପିକ୍ଚର ସାହାଯ୍ୟ ନିଆଯାଇଛି, ତେଣୁ ବୁଝିବା ଭାରି ସୁବିଧା ହେବ। ପୁଣି ଦେଖିବା, ବିକଜ ଅଫ ଦିଜ୍ ନ୍ୟୁ ଡିଭାଇସେସ୍, ଏଇ ନୂଆ ଯନ୍ତ୍ର ଗୁଡ଼ିକ ଫଳରେ ଏୟାର ପଲ୍ୟୁସନ୍ ଫ୍ରମ୍ କାର୍ ଏକ୍ଜଷ୍ଟ, କାର୍ରୁ ବାହାରୁଥିବା ବାଷ୍ପ ହାଜ୍ ବିନ୍ ରିଡ୍ୟୁସ୍ଡ, କମିଯାଇଛି। ଏବେ କାର୍ ଗୁଡ଼ାକ ରାସ୍ତାରେ ଯାଉଥିବ, ଜଣାପଡ଼ୁନି ଯେ ତାଙ୍କ ଦେହରୁ ବାଷ୍ପ ବାହାରୁଛି ବୋଲି। ଇଟ୍ ଇଜ୍ ନଟ୍ ଇଜି ଟୁ ବ୍ରିଙ୍ଗ୍ ଏବାଉଟ୍ ନ୍ୟୁ ଡେଭଲପମେଣ୍ଟ ନିଡ୍ ଟୁ କଣ୍ଟ୍ରୋଲ ଏୟାର ପଲ୍ୟୁସନ୍। ସେ କହୁଛି ଏୟାର ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ଏବଂ ଏହାର ବିକାଶ କରିବା ଇଟ୍ ଇଜ୍ ନଟ୍ ଇଜି, ଏହା ସହଜ ନୁହେଁ। କାହିଁକି ସହଜ ନୁହେଁ, ମେନି ପିପୁଲ ଆଚ୍ଛା ନିଡେଡ୍ ଟୁ କଣ୍ଟ୍ରୋଲ ଏୟାର ପଲ୍ୟୁସନ୍ ଇଜ୍ ନଟ୍ ଇଜି, ଏହା ସହଜ ନୁହେଁ। ମେନି ପିପୁଲ ଫିଜିସିଆନ୍ସ ଇଞ୍ଜିନିୟର୍ସ ମେଟେରିଓଲୋଜିଷ୍ଟ, ମେଟେରିଓଲୋଜିଷ୍ଟଙ୍କର ଦେଖ ଏଇଠି ମିଟିଂ ଚାଲିଛି, ମେଟେରିଓଲୋଜିଷ୍ଟ ବୋଟାନିଷ୍ଟ ଆଣ୍ଡ ଅଦର ଆର, ତେଣୁ ବହୁତ ଫିଜିସିଆନ୍ସ ଚିକିତ୍ସକ ଇଞ୍ଜିନିୟର୍ସ ନିର୍ମାଣ ଯନ୍ତ୍ରୀ, ମେଟେରିଓଲୋଜିଷ୍ଟ ଯିଏକି ପାଣିପାଗ ବିଜ୍ଞାନୀ, ବୋଟାନିଷ୍ଟ ଉଦ୍ଭିଦ ବିଜ୍ଞାନୀ ଆଣ୍ଡ ଅଦର ଆର ଇନଭଲ୍ଭଡ୍ ଇନ୍ ରିସର୍ଚ୍ଚ, ସମସ୍ତେ ଅନୁସନ୍ଧାନ ଗବେଷଣାରେ ଅଛନ୍ତି, ଇନ୍ ରିସର୍ଚ୍ଚ ସିକିଂ ନ୍ୟୁ ୱେଜ୍, କେମିତି ନୂଆ ବାଟ ବାହାରିବ। ଭାଷ୍ଟ ସମ୍ସ ଅଫ୍ ମନି ୱିଲ୍ ହାଭ୍ ଟୁ ବି ସ୍ପେଣ୍ଡ, କିନ୍ତୁ ପ୍ରଚୁର ପଇସା ଖର୍ଚ୍ଚ ହେବ ଇନ୍ ଦ ଫ୍ୟୁଚର, ଭବିଷ୍ୟତରେ, ଟୁ କ୍ଲିନ୍ ଦ ଏୟାର, ବାୟୁକୁ ପରିଷ୍କାର କରିବା ପାଇଁ ପ୍ରଚୁର ପରିମାଣରେ ପଇସା ଭବିଷ୍ୟତରେ ଖର୍ଚ୍ଚ ହେବ। ଆଣ୍ଡ କିପ୍ ଇଟ୍ କ୍ଲିନ୍, ଆକୁ ଯଦି ଆମେ କିପ୍ ଇଟ୍ କ୍ଲିନ୍, ବିଶୁଦ୍ଧ କରି ରଖିବାକୁ ଚାହିଁବା। ଅଫନ୍ ପଲ୍ୟୁସନ୍ କଣ୍ଟ୍ରୋଲ ମିନ୍ସ ହାୟର ପ୍ରାଇସେସ୍, ତେଣୁ ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ଅର୍ଥାତ୍ ଦୂଷିତ ବାୟୁକୁ କଣ୍ଟ୍ରୋଲ କରିବା ମିନ୍ସ ହାୟର ପ୍ରାଇସେସ୍, ଖର୍ଚ୍ଚ ବହୁତ ଅଧିକ। ଟୁ କଭର ଦ କଷ୍ଟ ଅଫ୍ କଣ୍ଟ୍ରୋଲ ଡିଭାଇସେସ୍ ଇନ୍ ଇମିଜନ୍ ସିଷ୍ଟମ୍ ଅଫ୍ ନ୍ୟୁ କାର୍ସ, ଫର୍ ଏକ୍ସାମ୍ପଲ୍ ନୂଆ କାର୍ ଗୁଡ଼ିକରେ ଯେଉଁ ଇମିଜନ୍ ସିଷ୍ଟମ୍ ଆମେ ଲଗାଉଛନ୍ତି, ଏଇଟା କାଟାଲିଟିକ୍ କନଭର୍ଟର ଲଗାଉଛନ୍ତି, ଏଗୁଡ଼ିକ ହାଇ ପ୍ରାଇସ୍ ଯୁକ୍ତ। ବଟ୍ ଟୁ ମୋଷ୍ଟ ପିପୁଲ, କିନ୍ତୁ ଆମର ଅଧିକାଂଶ ଲୋକଙ୍କ ପାଇଁ ଦ କଷ୍ଟ ଇଜ୍ ଜଷ୍ଟିଫାଏଡ୍, ଏହା ଠିକ୍, ଅଧିକ ଖର୍ଚ୍ଚ ହେବା ବି ଠିକ୍। ପରହାପ୍ସ ଦ ଡେ ୱିଲ୍ କମ୍, ଗୋଟାଏ ଦିନ ଆସିବ, ହ୍ୱେନ୍ ପିପୁଲ ଏଭ୍ରିୱେୟାର କ୍ୟାନ୍ ବ୍ରେଥ୍ ପିଓର ଏୟାର, ସମୟ ଆସିବ ଲୋକମାନେ ପିଓର ଏୟାର ନେଇପାରିବେ, ଏକଦମ ବିଶୁଦ୍ଧ ବାୟୁ ନେଇପାରିବେ, ଫ୍ରି ଅଫ୍ ପଲ୍ୟୁଟାଣ୍ଟସ୍ ଇନ୍ ସିଟିଜ୍, ହ୍ୱେୟାର ଦ ସନ୍ଲାଇଟ୍, ଯେଉଁଠାରେ କି ସନ୍ଲାଇଟ୍ ଇଜ୍ ନୋ ଲଙ୍ଗର୍ ବ୍ଲକ୍ଡ, ଆଉ ବ୍ଲକ୍ ହେବନି, ଆଚ୍ଛାଦିତ ହେବନି। କାହା ଦ୍ୱାରା ଆଚ୍ଛାଦିତ ହେବ ନାହିଁ, ଆନ ଅମ୍ବ୍ରେଲା, ଏକ ଛତା, କାହାର ଛତା, ପଲ୍ୟୁସନ୍ର ଛତା, ଅର୍ଥାତ୍ ଦୂଷିତ ବାୟୁର ଛତା ଦ୍ୱାରା ଆମ ସନ୍ ଆଉ ଆଚ୍ଛାଦିତ ହେବ ନାହିଁ ବା ଆଚ୍ଛାଦିତ କରିବ ନାହିଁ, ବା ପ୍ରଦୂଷଣ ଛତା ଦ୍ୱାରା ଆମ ସନ୍କୁ ଆଉ ଆଚ୍ଛାଦିତ କରିବ ନାହିଁ, ଆମେ ପିଓର ଏୟାର ପାଇପାରିବା। ଏଇଠି ଏଣ୍ଡ ହେଲା ପାର୍ଟ ଟୁର ଭିଡ଼ିଓ। ଯଦି ଲାଇକ୍ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ପରବର୍ତ୍ତୀ ଭିଡ଼ିଓ ଏଇ ଟାଇପ୍ରେ ପାଇବା ପାଇଁ ଚେଷ୍ଟା ରଖନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଧନ୍ୟବାଦ।